ଅଭିନେତ୍ରୀରୁ ସ୍ୱାଧୀ ବିଲକୁଲ ଏଇଟା ନିଶ୍ଚୟ ଶୁଣିଲେ ନିଆରା ଲାଗିବ। ବଲିଉଡ ଅଭିନେତ୍ରୀରୁ ନାଗା ସ୍ୱାଧୀର ଯାତ୍ରା। ଇଏ ହେଉଛନ୍ତି ମମତା କୁଲକର୍ଣ୍ଣି, ପାଲଟିଲେ ମମତାନନ୍ଦ ଗିରି। ବଲିଉଡ ଅଭିନେତ୍ରୀ ମମତା ଏବେ ପୁରୁଣା ଜୀବନକୁ ତ୍ୟାଗ କରି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହୋଇଛନ୍ତି। ଗ୍ଲାମର ଏବଂ ଫିଲ୍ମର ମାର୍ଗକୁ ସବୁଦିନ ପାଇଁ ଛାଡ଼ି ନିଜ ଅତୀତ ଜୀବନକୁ ପଛରେ ପକାଇ ଏକ ନୂଆ ଜୀବନକୁ ଆପଣେଇଛନ୍ତି ମମତା କୁଲକର୍ଣ୍ଣି। ନିଜର ପୁରୁଣା ପରିଚୟ ଛାଡ଼ି ପ୍ରୟାଗରାଜର ସଙ୍ଗମ କୂଳରେ ଆୟୋଜିତ ମହାକୁମ୍ଭର ସ୍ନାନ କରି ନୂଆ ଜୀବନରେ ପ୍ରବେଶ କରିଛନ୍ତି। ଆଜ୍ଞା ହଁ, ଏଇଟା ବିଲକୁଲ ସତ। ଏହାପରେ ସେ ଏବେ ମମତା କୁଲକର୍ଣ୍ଣିରୁ ମହାମଣ୍ଡଳେଶ୍ୱର ଶ୍ରୀ ୟାମି ମମତାନନ୍ଦ ଗିରି ପାଲଟି ଯାଇଛନ୍ତି। ତାଙ୍କୁ କିନ୍ନର ଆଖଡ଼ାରେ ଦେଖିବାକୁ ମିଳୁଛି। ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ 2025ରେ ମମତା କିନ୍ନର ଆଖଡ଼ାରେ ସେ ନିଜର ସନ୍ନ୍ୟାସ ଜୀବନ ଆରମ୍ଭ କରିଛନ୍ତି। ବିଲକୁଲ ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଇଏ ବିଲକୁଲ ସତ୍ୟ। ଆଉ ଶୁକ୍ରବାର ସେ ପ୍ରୟାଗରାଜ ସମୟରେ ନିଜର ପିଣ୍ଡଦାନ କରି ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ନିଜର ପୁରାତନ ଜୀବନକୁ ତ୍ୟାଗ କରିଥିଲେ। ସେ ୟାମି ମମତାନନ୍ଦ ଗିରି ରୂପରେ ପରିଚିତ।